Hi everyone, welcome back to D2 Tutorial। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଦଶମ ମାଟ୍ରିକ ପରୀକ୍ଷା ଯେଉଁ ହୋଇଥିଲା ଏବଂ ମାଟ୍ରିକ ଫଳ ପ୍ରକାଶ ପାଇବାରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କିନ୍ତୁ କୋଡ଼ିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡ଼ର ଦୁଇଗୁଣା ପରିଶ୍ରମ ଲାଗୁଛି, ଯାହାକି ଯେଉଁ କର୍ମଚାରୀମାନେ ଖାତା ଦେଖୁଛନ୍ତି, ସେମାନଙ୍କୁ କୋଡ଼ିଂ ଯୋଗୁଁ ଟିକେ ସମୟ ଲାଗୁଛି। ତ ଆସନ୍ତୁ ଜାଣିବା କେତେ ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ତ ଏଇ ଖବରଟିକୁ ଦେଖିନେବା। ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ଧାର୍ଯ୍ୟ କରିଛି। ତେବେ କେତେକ ଖାତା ପ୍ୟାକେଟରେ ଥିବା ଜୋନ୍ କୋଡ଼୍ ସହ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଏବଂ କୋଡ଼୍ ନମ୍ବର ମେଳ ଖାଉନଥିବା ଜଣାପଡ଼ିଛି। ଏପରି ପ୍ରାୟ 5000 ପରୀକ୍ଷାର୍ଥୀଙ୍କ ଖାତାରେ ତ୍ରୁଟି ରହିଥିବା କୁହାଯାଉଛି। ବୋର୍ଡ଼ର କିଛି ଅଧିକାରୀ ଏବଂ କର୍ମଚାରୀ ଶେଷ ମୁହୂର୍ତ୍ତରେ ଦିନରାତି ଏକ କରି ବ୍ୟତିକ୍ରମ ସୁଧାରି ଫଳ ପ୍ରକାଶ ପାଇଁ ଲାଗି ପଡ଼ିଛନ୍ତି। ମାତ୍ର ଏଥିରେ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନରେ ସମସ୍ୟା ହୋଇନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି। ତ ପିଲାମାନେ, କୋଡ଼ିଂ ଯୋଗୁଁ ତୁମର ରେଜଲ୍ଟ ବାହାରିବାରେ ଟିକେ ସମୟ ଲାଗୁଛି, ଯାହାକି ଗୋଟେ ସପ୍ତାହ ମଧ୍ୟରେ ନହେଲେ ଏଇ ମାସ ଶେଷ ସୁଦ୍ଧା ତୁମର ଦଶମ ରେଜଲ୍ଟ ପ୍ରକାଶ ପାଇପାରେ, ଯାହାକି ବୋର୍ଡ଼ର କର୍ମଚାରୀମାନେ ଲାଗି ପଡ଼ିଛନ୍ତି କିଭଳି ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ। ତ ଏହା ଥିଲା ମାଟ୍ରିକ ଫଳକୁ ନେଇ ଗୋଟିଏ ଅପଡ଼େଟ୍। ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you for watching.